네, 마우스, 바보야! 어디 같아? तब बुढ़ा बने हमारे से रोटी कटी है तब बुढ़ा बुधवार को मेडिकल नहीं चुकी मेडिकल भल हो गला आम घर को जब चला तुम बापू माँ को मोर कोटि कोटि प्रणाम बाबू तुम परी देव तुले पुटे जन्म देती बारू मौसे से पक्ष कथा छाड़ अबे आगे मेडिकल चला तापरे बाकी कथा संसार करी अरे असरा मते संका शीघ्र पिधि दियो अरे आस तुम मिछ कहछ जाओ तुम मिछ कहछ मु मिछ कहछि मु मिछ कहि पारे वाकी मिछ कहि पारे वाकी मिछ कहि पारे किंतु मु आशा कहछि किंतु मु आत्मा कहछि किंतु मु आत्मा कहछि तमे मो स्वामी अरे आसरा मते सबका शीघ्र पिंधि दियो अरे आस अरे बहुत हाजिर तुम्हारे पांचों नहीं ये सब देखिले
ମୋ ସ୍ତ୍ରୀ ମତେ ଛାଡ଼ପତ୍ର ଦେବ। ଆରେ ମୋ ସଂସାର ମାଗିବାକୁ ଆସିଛ ନା କଣ? ଗୋଟେ ଚାତୁରାଣୀ ଆସିଛ, ଗୋଟେ ଚାତୁରାଣୀ ହିସାବରେ ରୁହ। ଆରେ ଯାଅ ତମେ, ଯାଅ। ଠିକ ଅଛି, ମୁଁ ଚାଲୁ ଯାଉଛି। କେମିତି ଏଠାକୁ ଆସିଲା? ଚନ୍ଦ୍ର ଯଦି ଜାଣିବ ମୁଁ ସ୍ତ୍ରୀ ବୋଲି ତାହେଲେ କଣ ହବ? ନା, ଏଥିପାଇଁ କଣ ଗୋଟେ କରିବାକୁ ପଡ଼ିବ। ହଁ, ମୁଁ ଯାଉଛି। ଏଥିପାଇଁ କଣ ଗୋଟେ ନିଜ ପରିଚୟ ଦେଇନି। ଯଦି କେବେ ଦୁଇଙ୍କ ମଧ୍ୟରେ ପରିଚୟ ହେଇଯିବ, ମୋହନ ମୋ ହାତରେ କସିଯିବ। ନା, ମୁଁ ତା ହାତକୁ ଦେବିନି। ସେଥିପାଇଁ କଣ ଗୋଟେ କରିବାକୁ ହବ। ଏଥିପାଇଁ କଣ ଗୋଟେ ଆଜି ଅଛି ତୁମ ବାସର ରାତି, ଏଇଟା ଅଛି ବାସର ଘର। ଏଇଠି ରୁହ, କିଛି ସମୟ ପରେ ସାମ୍ବାବୁ ଆସିବେ। ମୁଁ ଯାଉଛି। ନିଜ ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ମୋ ପାଖରେ 5 ଲକ୍ଷ ଟଙ୍କା ବାହା ହେଇଛି। ମୋ ସ୍ୱାମୀର ସାଥିରେ ରଖି ଆଉ ଏମିତି ଦେହଦାନ କରିପାରିବି କେମିତି? ଏଇ ଠାକୁରେ ଏଇ ଭୁଲ ପାଇଁ ମତେ କ୍ଷମା କରିଦବ। ହଁ, ମତେ କ୍ଷମା କରିଦବ। मल्ले रखना पड़ेगा। बढ़िया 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 तू छोटा मुंडिया मारने को चले आसुरे। ତମେ ପରା ମୋ ସ୍ୱାମୀ, ତୁମକୁ ପରା ମୋର ମୁଣ୍ଡିଆ ମାରିବାର ଅଧିକାର ଅଛି। ओ अधिकार रे तू बचे स्वामी मुंडिया मारुଛ। ତୁମକୁ ପରା କାହିଁକି ନା ତୁମକୁ ପରା ମୁଁ ବେଦୀରେ ବସା ହେଇଛି। हाँ नहीं बे नहीं बे ओ तो बाह है नो बाह है तो 5 लाख टका हाँ 5 लाख टका बाह है तो वो मार वो है वो मारे ना बड़ी सजस्त हाँ बे वो श्री नुआ अरे सोना श्री नुआ तो देख वही ना बात श्री का एक बार श्री का वो जाए अरे सुन कर ले अरे सुनो मोर डालिंग का के ये होते मोर स्त्री अरे देख हेलो दे ओपा तुम्हें ଏଠି କେମିତି ଆସିଲ ଅପା? ନିଜ ସ୍ୱାମୀ ଛାଡ଼ି ताले और देखिए सब की पड़ लगे तो 5 लाख टका रे बेहू बाप रे बाबा लागू लग पड़े ଏ କଣ କଲ ଅପା? ନିଜ ସ୍ୱାମୀକୁ ଛାଡ଼ି ଏ ଆସକୁ ଚାଲି ଆସିଛ। ତମର ଲାଜ ଲାଗୁନି? तू तो भल बच्चा 5 लाख टका पाई स्वामी को छाड़ी और संदू बाहे आसीचु और एटा तते लाज लागुनी देखो ମୁଁ କେଉଁ ପରିସ୍ଥିତିରେ ବାହା ଆସିଛି ତୁମକୁ
ଜାଣିଛ ଏ ଛୋଟ ମୁଁ ସବୁ ଜାଣିଛି ତୁ 5 ଲକ୍ଷ ଟଙ୍କା ଲୋଭରେ ମହେଶକୁ ଛାଡ଼ି ଅଶାନ୍ତି ବାହା ହେଇ ଆସିଛୁ ଆଉ ଏଠି ଶକ୍ତି ଦେଖୁଛୁ ଶକ୍ତି ବାହା ହେଇଛୁ ବାହା ହେଇଛି ହଁ ତାର ସ୍ୱାମୀ ଅଛି ତୋର ପୁଣି ମଧ୍ୟ ସ୍ୱାମୀ ଅଛି ମୋ ଦିଅରକୁ ବାହା ହେଇଥିଲା ଆଉ ପଇସା ଲୋଭରେ ତୁମକୁ ବାହା ହେଇ ଆସିଛି ମାନିବାକୁ ପଡିବ ଗୋଟିଏ ଘରେ ଗୋଟିଏ ସ୍ୱାମୀକୁ ଦିଟା ବୋହୂ ମାନେ ଦୁଇ ଭାଇର ଆଜି ମୋ ଜଣଙ୍କର ସ୍ତ୍ରୀ ମାନିବାକୁ ପଡିବ ଭାଇ ତୁମ ଦିଟା ବୋହୂ ବାହା ହେଇକି ସାରା ଜୀବନ ଟେନସନ ନେଇପାରିବିନି ସେଥିପାଇଁ ତମେ ଦି ଜଣଙ୍କ ଭିତରେ ডিসাইড করো যে কেই জনে এটা লুচিବାକୁ পড়িব না এই জুলি তুমি তো মতে ভালো পাইছ কিন্তু ସେଥିପାଇଁ ତମେ ଯାଇପାରିବନି ସେଇ ବଦଳରେ ଏଇଠି ଯିବାକୁ ପଡିବ ଭାଇ ଯେତେ ଶୀଘ୍ର ପାରୁଛ ଏଠୁ ଚୁପଚାପ ଚାଲିଯାଅ ବାହାର କରିଦେବି କଣ୍ଟିଆ ବାରି ବାହାର କରିଦେବି देखो ମୁଁ ନିଜ ଇଚ୍ଛାରେ ଏଟାକୁ ବାହାଇ ଆସିନି ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ 5 ଲକ୍ଷ ଟଙ୍କାରେ ବାହା ହେଇଛି 5 ଲକ୍ଷ ଟଙ୍କା ବଦଳରେ 5 ଲକ୍ଷ ଟଙ୍କା ବଦଳରେ ମୁଁ ଏଟାକୁ ବାହାଇ ଆସିଛି ଆଉ ମୁଁ ଏଠାରୁ ଚାଲିଗଲେ ମୋତେ 5 ଲକ୍ଷ ଟଙ୍କା ମିଳିବନି ତେଣୁ ମୋ ସ୍ୱାମୀ ମରିଯିବ ଦୟାକରି ଏଟାରେ ମୋତେ ତୋଡ଼ି ଦିଅନି ମରି ଯାଉ ତୋ ସ୍ୱାମୀ तो स्वामी मरिगले ମୋର କିଛି ଅସୁବିଧା ନାହିଁ ତୁ ମରିଗଲେ ମୋର କିଛି ଯାଏ ଆସେ ନାହିଁ ସେଥିପାଇଁ ତୁ ଏଠାରୁ ଯେତେ ଶୀଘ୍ର ପାରୁଛୁ ଚୁପଚାପ ଚାଲିଯା ଭାଇ ଦୟା କର ଯାଉଛୁ ନା ଭାଇ नारी कहानी किए बाजारी केवे से घरणी केवे से जहा नारी बुद्धि मारे नाही यही मोरा नारी तोर हजारे रंग नारी तोर हजारे रंग अरे देखिलो दिल्ली डाले तोमे भाई पड़े ସେଟାକୁ ବାହାବାକୁ ଚାଲି ଆସିଛି ଯଦିଟା ବାହାବାକୁ ଆରେ ଏଠି ଆସି ଯାଉଛି ନା ମୁଁ ତୁମକୁ ବାହା ହେଇଛୁ ତମେ ମତେ ଏତେ ଭଲ ପାଅ ମୁଁ ଜାଣିନଥିଲି ଖାଲି ସେ ଖାଲି ଖାଲି ସେତିକି ଆଜି ଏ ଘରର ସମସ୍ତ ଦରକାର ପଡ଼ିଲେ ଏ ଘରର ସମସ୍ତ ସମ୍ପତ୍ତି ବାରିଦ ତମ ନାଁରେ ହୋଇ କରିଦେବେ ତମେ ସତ କହୁଛ ଆଉ କଣ ମିଛ କହିବେ ଏ ଭଗବାନ ହଁ ଭଗବାନଙ୍କୁ ଡାକୁନ ତମେ ନା କେତେ ଭଲ
सादर जानते हाँ तुम्हारे सहारा बसे के तुम्हारी जानते ना गल्ला करे थामते रहे हाँ पटचट चुपचाप रहो तू नारी हो तो नारी हो भाई तो नारी हो पड़े ना खोरे सही में कौन बोलू तू अरे कौन तुम्हें हाँ मोटे कौन करो वो तो भले भाई छोटे छोटे बात हो गए और तो बापा को कथा पड़िए छोटे से समस्त परिवार को चौकर कर दिले और तंत्र घरे और ससुरे सुसुरे तंत्र घरे कौन का सराई के लाभ पक्का को चले सुनो हम का दिखा तंत्र घरे का क्या कथन करिए नौ घरे खाता आरंभ हम का दिखा देखो सबूते मारी भी छप्पा है तुम्हारे मुंह नारी नुह नारी रूपरे गोटाए नागुणी तू मते फल पाई धोका देछु ए नागुणी विष जलारे आज तू भी मरिबु मैं भी करना कौन हरे बाबा के मरना काट सभी कोई पता अरे धमक दो तू मोती बहुत घरे आसे की धमक वो कौन पाए मारे थे कौन से मारे थे संसा को बता बापा मुत्तुना एक संसा मारे थे बताओ सा दादा रो देखो ना मते बरगद गला पड़े से केमी कोते नागुणी कहूची वाला अरे एड़े सास मजियो मुर्गो आत्मा मारी जम्मानु भलर के मामा नले मामा ना मुरे पुआ चुमो मजियो के छगोछु हां छाड़ी वालों को लो वो भी छाड़ी वालों को लो हां मोलो को बाहर रतन दे ए आसो भाई कौन खाए ऐसे
ବଞ୍ଚେଇ ରଖିଛି କାହିଁକି ସେ କଥା ଭାବୁଛି। ଜିତେଶ ତମେ ବି ଏ କଥା କହୁଛ। ତୋ ପରିମାଣରେ ବଞ୍ଚି ରହିବା ଉଚିତ ନୁହଁ। ଅଶାନ୍ତ ବାବୁ ଦେଖୁଛୁ କଣ ମାରିଯିବା ଏଟାକୁ ହରଣ ଯଦି ଦେଖ ଛୁଟିରେ ମାରିଦେବା। ଆସିଲେ ବି ବହୁତ ଲୋକ ନିଶ୍ଚୟ ସାହାଯ୍ୟ କରିବେ। ଭଲ ପାଏ ଭଲ ପାଏ ଜିତେଶ। ବାପାଙ୍କ କଥାରେ ବାପାଙ୍କ କଥାରେ ପଡି ମୁଁ ଏ ନର୍କର ରାସ୍ତାରେ ପାଦ ଦେଇଛି ଜିତେଶ। ଏଇ ଭୁଲ ପାଇଁ ମତେ କ୍ଷମା କରିଦିଅ ଜିତେଶ, କ୍ଷମା କରିଦିଅ। ସବୁ ଜାଣିକି ବି ମୁଁ ଦିଦି କିଛି କହିପାରିଲିନି ରେ, କିଛି କହିପାରିଲିନି। ମୁଁ ମରି ଯାଇଥିଲେ ଖୁସି ହେଇଥାନ୍ତି। ମୋ ଜୀବନ ବଞ୍ଚିବା ପାଇଁ ବୋଲି ସେ ମୋ ଭଲ ପାଇବାକୁ ଧୋକା ଦେଇ ପାଦରେ ଆଡ଼େଇ ଦେଲା। ହାତ ଧରି ଅନ୍ୟର ହାତ ଧରି ଅନ୍ୟର ହାତ ଧରିନେଲା କାହିଁକି? କାହିଁକି ଦାଦା?
ସେମାନେ ମୋ ପସନ୍ଦ ନାହିଁ ବୋଲି ମୋତେ ଘର ତଡ଼ିଦେଲେ। ଆସିଛୁ ହଁ ଦାଦା ମହେଶ ଚୁପ୍ କର। ମତେ ଏତେ ବଡ଼ ଧୋକା ଦେଇ ସାରିଲା ପରେ ମୁଁ ନାଁ କରି ଡାକି ପାରୁଛୁ କେମିତି? ମହେଶ ତମ ଭୁଲ ବୁଝୁଛ ମହେଶ। ମୁଁ ଯାହା ବି କରିଛି ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କରିଛି। ଆରେ ସେତିକି ତ ଗୋଟେ ସ୍ତ୍ରୀ ଭଳିଆ। ମୁଁ ତତେ କେତେ ଭଲ ପାଉଥିଲି, ସେଇ ଭଲ ପାଇବାକୁ ପାଦରେ ଆଣି ତୁ ଯାଇପାରିଲୁ କେମିତି? ଆରେ କେମିତି? ମହେଶ ମୋତେ ବିଶ୍ୱାସ ମତେ ବିଶ୍ୱାସ କର ମହେଶ। ମୁଁ ମରା ତୁମକୁ ଆଜି ଆଜି ବହୁତ ଭଲ ପାଏ। ଆଜି ମୁଁ ତୁମକୁ ବହୁତ ଭଲ ପାଏ।